ଦେଖନ୍ତୁ ପୁଣି ଆସିଗଲା ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍, ବଡ଼ ଖୁସି ଖବର। ଦେଖନ୍ତୁ ଆପଣମାନେ ଯଦି ଯେଉଁମାନଙ୍କର ପେଣ୍ଡିଂ ଅଛି ପଇସା ଆଉ ଯେଉଁମାନଙ୍କର ୱାଲେଟ୍ ଆକାଉଣ୍ଟକୁ ଯାଇଛି ପଇସା, ଦେଖନ୍ତୁ ଯେଉଁ ହିତାଧିକାରୀ ମାନେ ସୁଭଦ୍ରା ଯୋଜନାର ସେମାନର ଆସିବାକୁ ଯାଉଛି। ଦେଖନ୍ତୁ ପଇସା ସେମାନଙ୍କୁ ମିଳିବାକୁ ଯାଉଛି ଏହି ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପଇସା, ପେଣ୍ଡିଂ ପଇସା ମିଳିବାକୁ ଯାଉଛି। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନାର ପେଣ୍ଡିଂ ପଇସା ଆସିବାକୁ ଯାଉଛି 17 ତାରିଖ। ଆମ ରାଜ୍ୟ ସରକାର ତରଫରୁ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଜନ୍ମ ଦିନରେ ଏହି ପଇସା ଆସିବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆସିବାକୁ ଯାଉଛି। ସୁଭଦ୍ରା ଯୋଜନାର ଯେତେ ପେଣ୍ଡିଂ ପଇସା ଅଛି ସେମାନଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି କହୁଛୁ ଆମେ। ଦେଖନ୍ତୁ ଆପଣମାନେ ଜାଣିପାରିବେ କି ଏହି ସରକାର ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନାର ସହାୟତା ରାଶି ମିଳିବାକୁ ଯାଉଛି ପେଣ୍ଡିଂ ପଇସା। ଦେଖନ୍ତୁ ଆପଣମାନେ ଯଦି କେଉଁମାନେ ପାଇନେଇ ସେମାନେ ଆମ ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କି କ'ଣ ହେଲା ଆପଣଙ୍କୁ ମିଳିନାହିଁ। ଆପଣମାନେ ଦେଖନ୍ତୁ ଆପଣଙ୍କ କମେଣ୍ଟ କରନ୍ତୁ, ଆପଣମାନେ ସୁନିଶ୍ଚିତ ପାଇବେ। ଦେଖନ୍ତୁ ଯେଉଁମାନେ ପେଣ୍ଡିଂ ପଇସା ରହିଛି ସେମାନଙ୍କ ପାଇବେ। ଦେଖନ୍ତୁ ଆଉ ଗୋଟେ କଥା, ରିସେଣ୍ଟଲି ଯେଉଁମାନେ ଫାର୍ଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ଦେଖନ୍ତୁ ଯେଉଁମାନେ ଫାର୍ଷ୍ଟ କିସ୍ତି ପାଇକରି ସେକେଣ୍ଡ କିସ୍ତି ପାଇଛନ୍, 3 ନମ୍ବର କିସ୍ତି କ'ଣ ହେଲା କି ନେଇ ମିଳେ। ଦେଖନ୍ତୁ 3 ନମ୍ବର କିସ୍ତି ବେଲେ କେତେ ଲୋକ ଅଯୋଗ୍ୟ ବାହାରି ଯାଇଛନ୍ତି। ଯୋଗ୍ୟ ଥିଲେ 2 ନମ୍ବର କିସ୍ତିରେ, 3 ନମ୍ବର ବେଲେ ଅଯୋଗ୍ୟ ବାହାରିଛନ୍ତି, ସେଥିପାଇଁ କଟି ଯାଇଛନ୍ତି। ବହୁତ ଲୋକ 3 ନମ୍ବର କିସ୍ତି ବେଲେ ବହୁତ ଲୋକ କଟି ଯାଇଛନ୍ତି। ଦେଖନ୍ତୁ ସେଥିପାଇଁ ସରକାର କହିଲେ 2 ଲକ୍ଷ ହିତାଧିକାରୀ ତୃତୀୟ ନମ୍ବର କିସ୍ତି ପର୍ଯ୍ୟାୟରେ ବାଦ ପଡ଼ିଛନ୍ତି। ଦେଖନ୍ତୁ ସେଥିପାଇଁ ଯେଉଁମାନେ ଅଯୋଗ୍ୟ ହୋଇଯାଇଛନ୍ତି ସେମାନଙ୍କ ନାଁଟା ରିଜେକ୍ଟ ହୋଇଯାଇଛି। ଦେଖନ୍ତୁ ସେମାନଙ୍କୁ ଆଉ ପଇସା ମିଳିବନି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଏହି 17 ତାରିଖରେ, ଏହି ସେପ୍ଟେମ୍ବର 17 ତାରିଖରେ ପଇସା ମିଳିବାକୁ ଯାଉଛି। ଦେଖନ୍ତୁ ଏହି ସେପ୍ଟେମ୍ବର 17 ତାରିଖରେ ଆପଣଙ୍କୁ 5,000 ଟଙ୍କା ମିଳିବାକୁ ଯାଉଛି ଯେଉଁମାନଙ୍କ ରିସେଣ୍ଟଲି, ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି ପଇସା ପୁରା ସେମାନଙ୍କୁ 15,000 ମିଳିବ। ଆଉ ଯେଉଁମାନଙ୍କ ଫାର୍ଷ୍ଟ କିସ୍ତି ଆସିଛି ସେମାନଙ୍କୁ 10,000 ଟଙ୍କା ଆସିବ। ଆଉ ଯେଉଁମାନଙ୍କୁ ଫାର୍ଷ୍ଟ ସେକେଣ୍ଡ କିସ୍ତି ଆଇଛି ଆଉ ପେଣ୍ଡିଂ ଅଛି 3 ନମ୍ବରରେ ସେମାନଙ୍କୁ 5,000 ଟଙ୍କା ଆସିବ। ଦେଖନ୍ତୁ ସରକାର ଘୋଷଣା କରିଦେଇଛନ୍ତି। ଆପଣମାନେ ଯଦି ଜାଣିନି ତ ଆପଣମାନେ ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍ ସେୟାର କରିନିଅନ୍ତୁ। ଆପଣମାନେ ଯଦି ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛୁ ଯେ ଆପଣଙ୍କ DVDଟା ବାଧ୍ୟମୂଳତା ଅଟେ। ଆପଣମାନେ DVDଟା ଯେମିତି ବି ଆପଣମାନେ ରଖିଥାନ୍ତୁ, DVD ଲିଙ୍କ ରଖିଥାନ୍ତୁ, ଆପଣ KYC ରଖିଥାନ୍ତୁ, ଆପଣଙ୍କ ଆଧାର ଲିଙ୍କ ଆଉ ଆପଣଙ୍କ ମୋବାଇଲ ନମ୍ବର, ଏହି 4ଟା ଜିନିଷ ଆପଣଙ୍କ ସବୁବେଳେ ଠିକ୍ ରଖନ୍ତୁ, ଆପଣଙ୍କ ପଇସା ମିଳିବ। ଆପଣମାନେ ଏହି 4ଟା ଜିନିଷ ଆପଣଙ୍କ ଯଦି ଠିକ୍ ରହିଲେ ଆପଣଙ୍କ ପଇସା କିଏ ଅଟକାଇ ପାରିବେନି। ଦେଖନ୍ତୁ ଆପଣଙ୍କ ପେଣ୍ଡିଂ ହେବନି, ଆପଣଙ୍କ ଆକାଉଣ୍ଟକୁ ଆସିବ। ଦେଖନ୍ତୁ ଆପଣମାନେ ଯଦି ଏହି ସେପ୍ଟେମ୍ବର 17 ତାରିଖରେ ଯଦି ନ ପାଉଛନ୍ତି ତ ଆପଣମାନେ ଦେଖନ୍ତୁ କ'ଣ ହେଲା କି ଆପଣ କଟିଯିବେ ନ ପାଇଲେ। ଦେଖନ୍ତୁ ଆପଣଙ୍କ ଯଦି ଯୋଗ୍ୟତା ହେବେ ତ ପାଇବେ, ଅଯୋଗ୍ୟ ହେବେ ତ ଆପଣଙ୍କର କଟିଯିବ। ଦେଖନ୍ତୁ ସେଇଟା ସାଫ କୁହାଯାଉଛି କି ଯୋଗ୍ୟତା ମୂଳ ଯେ ଅଛି ସେମାନଙ୍କୁ ସେପ୍ଟେମ୍ବର 17 ତାରିଖରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ
ସେମାନଙ୍କୁ ପଇସା ମିଳିବାକୁ ଯାଉଛି। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ କି ଆପଣମାନଙ୍କ DVD ମାଧ୍ୟମରେ ପଇସା ଆସିବ। ଦେଖନ୍ତୁ DVD ମାଧ୍ୟମରେ ଆସିବ ଆଧାର ବେସ୍ରେ। ଆପଣମାନେ ଜାଣିପାରୁଛନ୍ତି କି ଆପଣ DVDଟା ଆପଣଙ୍କ ବ୍ୟାଙ୍କ ଖାତା ସଂଯୋଗ କରନ୍ତୁ। ଆପଣଙ୍କ DVD ଲିଙ୍କ କରନ୍ତୁ ଆପଣଙ୍କ ଖାତାରେ। ଆପଣଙ୍କ ଲିଙ୍କ ନ ରହିଲେ ଆପଣଙ୍କ ପଇସା ଆସିବନି, ଫିର୍ ପେଣ୍ଡିଂରେ ରହିଯିବ। ସେଥିପାଇଁ ଦେଖନ୍ତୁ ସରକାର ବଡ଼ ଘୋଷଣା କରିଛନ୍ତି କି ଏଇଥର ପେଣ୍ଡିଂ ପଇସା ଦେଇଦେଉ। ଦେଖନ୍ତୁ ଦେଖନ୍ତୁ ପେଣ୍ଡିଂରେ ରହିଲେ ଆପଣଙ୍କ ଦେବେ କି ନ ଦେବେ ସେଇଟା ଆଗକୁ କଥା ଅଛି। ଆଉ ଆଗକୁ କ'ଣ ଡିସାଇଡ଼୍ କରୁଛନ୍ତି ସରକାର। ଦେଖନ୍ତୁ ଏବେ ସରକାର ଘୋଷଣା କରିଦେଇଛନ୍ତି କି ସେପ୍ଟେମ୍ବର 17 ତାରିଖରେ ଯେଉଁମାନଙ୍କ ପେଣ୍ଡିଂ ରହିଯାଇଛି ସେମାନଙ୍କ ପଇସା 17 ତାରିଖରେ ଦିଆଯିବ। ସେଇଟା ସରକାର ଘୋଷଣା କରିଦେଇଛନ୍ତି। ଆପଣମାନେ ଦେଖୁଥିବେ ଏଇ ଭିଡ଼ିଓ ମାଧ୍ୟମରେ କି ଆପଣମାନେ କେମିତି ପାଇବେ ସବୁ ପଇସା। ଦେଖନ୍ତୁ ଆପଣମାନେ ଠିକ୍ କରି ନିଅନ୍ତୁ, KYC ଠିକ୍ କରି ନିଅନ୍ତୁ, ବ୍ୟାଙ୍କ ଖାତା ଆଧାର ଲିଙ୍କ ଏଇଟା ଆପଣମାନେ ସବୁ ଓକେ କରି ନିଅନ୍ତୁ। ଆପଣଙ୍କୁ ଏହି 17 ତାରିଖରେ ଆସିବାକୁ ଯାଉଛି 5,000 ଟଙ୍କା, କାହାକୁ ଆସିବ 10,000 ଟଙ୍କା। ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କାହାକୁ କେତେ ଟଙ୍କା ମିଳିବ। ଆପଣମାନେ ଯଦି ଯୋଗ୍ୟତା ମୂଳ ଅଛନ୍ତି ଆପଣମାନେ ପାଇବେ ପଇସା, ଆଉ ଯୋଗ୍ୟ ହୋଇଛନ୍ତି ତ ଆପଣମାନେ ପାଇବେନି। ଦେଖନ୍ତୁ ସରକାର ସେଥିପାଇଁ ବାର କହୁଛନ୍ତି ଯେଉଁମାନେ ଯୋଗ୍ୟତା ରହିବେ ସେମାନଙ୍କୁ ମିଳିବ ପଇସା, ଆଉ ଯେଉଁମାନେ ଅଯୋଗ୍ୟ ହୋଇଯିବେ ସେମାନେ କଟିଯିବେ। ସେଇଟା ସରକାର ସବୁବେଳେ ଘୋଷଣା କରୁଛନ୍ତି। ଆଉ ସରକାର ଦେଖ ଏବେ ନୂଆ ନିୟମ ନେଇକରି ଆସୁଛନ୍ତି। ଆପଣମାନେ ଦେଖୁଥିବେ କି ସରକାର ବହୁତଟେ ନିୟମଟା ଚେଞ୍ଜ କରିଦେଉଛନ୍ତି। ଆପଣମାନେ ସେଥିପାଇଁ ଆପଣ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ତାପରେ ଭିଡ଼ିଓ ଦେଖିଲା ପରେ ହିଁ ଆପଣ ଜାଣିପାରିବେ କି ଆପଣମାନେ ଦେଖନ୍ତୁ କିଛି ବି ଆପଣମାନଙ୍କ ମନରେ ଥିବ କି ନାଇଁ ଏଇ ଭାଇନା ତ ଆସିକରି ୟୁଟ୍ୟୁବରେ କିଛି ବି ପକେଇ ଦେଉଛି, ଆପଣମାନେ ସେମିତି ଭାବନ୍ତୁ ନାହିଁ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛୁ କି ଆପଣମାନଙ୍କ ବ୍ୟାଙ୍କ ଖାତା ଯେଉଁଟା ଅଛି ସେଇଟା ଆପଣ DVD ଲିଙ୍କ କରିଦିଅନ୍ତୁ, ଆପଣଙ୍କ KYC ଲିଙ୍କ କରିଦିଅନ୍ତୁ, ଆପଣଙ୍କ ଆଧାର ଲିଙ୍କ କରିଦିଅନ୍ତୁ, ଆପଣଙ୍କ ମୋବାଇଲ ଲିଙ୍କ କରିନିଅନ୍ତୁ। ଏହି 4ଟା ଜିନିଷ ଆପଣଙ୍କ କରିଲେ ଆପଣଙ୍କ ପଇସା ଅଟକିବନି। ସେଥିପାଇଁ ଆପଣଙ୍କୁ ବାର କହି ରଖୁଛୁ କି ଆପଣମାନେ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଏଇ 4ଟା ଜିନିଷ ଯଦି ଲିଙ୍କ ନ ରହିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବନି, କୌଣସି ବି ପଇସା ଆସିବନି ସରକାରୀ ଯୋଜନାର। ସେଥିପାଇଁ ଆପଣମାନଙ୍କୁ ମନ ଧ୍ୟାନ ଦେଇ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି କୌଣସି ବି ଆପଣଙ୍କ ବ୍ୟାଙ୍କ ପାଖକୁ ଯାଉନି ତ ଆପଣମାନେ ଯାଇ କୌଣସି ବି ମୋ ସେବା କେନ୍ଦ୍ର କି CNC ସେଣ୍ଟର ଯାଇ ଆପଣଙ୍କ DVD ଲିଙ୍କ କରିପାରିବ। ଆପଣମାନେ ଯାଇ କରିନିଅନ୍ତୁ DVD ଲିଙ୍କ। ଆଉ ଯେଉଁ ହିତାଧିକାରୀ ମାନେ ପହିଲା ହିଁ ଦେଖୁଛନ୍ତି ଭିଡ଼ିଓ ଆପଣଙ୍କ ପାଇଁ, ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଏମିତି ଇନଫର୍ମେସନ୍ ଆସିବ। ଆପଣମାନେ ଦେଖନ୍ତୁ ଆପଣଙ୍କ ପାଇଁ ଏମିତି ନୂଆ ଖବର ଆସିବ, ନୂଆ ଯୋଜନାର ନେଇକରି ଆସିବ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛୁ ଯେ ଆପଣମାନଙ୍କ ପାଖକୁ ଯେମିତି ଆମ ପାଖକୁ ଅପଡ଼େଟ୍ ଆସିବ ସେମିତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ ଆପଣମାନେ ସେଥିପାଇଁ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ଆପଣମାନେ ମନ ଧ୍ୟାନ ଦେଇ ଦେଖିଲେ ହିଁ ଆପଣମାନେ ପାଇପାରିବେ ପଇସା। ଦେଖନ୍ତୁ ଆପଣଙ୍କ 5,000 ଟଙ୍କା ପାଇବା ପାଇଁ 5 ବର୍ଷ ତକ ଆପଣଙ୍କୁ ଯୋଗ୍ୟ ହିଁ ରହିବାକୁ ପଡ଼ିବ। 5,000 ଲେଖାଏଁ ପାଇବା ପାଇଁ ଆପଣଙ୍କୁ 5,000 ମିଳିବା ପାଇଁ ଆପଣଙ୍କୁ 5 ବର୍ଷକୁ 50,000 ଟଙ୍କା ମିଳିବ। 50,000 ଟଙ୍କା ପାଇବା ପାଇଁ ଆପଣଙ୍କୁ ଯୋଗ୍ୟ ହିଁ ରହିବାକୁ ପଡ଼ିବ। ଦେଖନ୍ତୁ ଆପଣ ଯଦି କୌଣସି ବି ଆପଣ 3 ନମ୍ବର ପାଇସାରିଲା ପରେ ଆପଣ କୌଣସି ବି ବଡ଼ ଗାଡ଼ି ଘିନିଛନ୍ତି କି କୌଣସି ବି ଜମିନ ଘିନିଛନ୍ତି କି କୌଣସି ଚାକିରି କରୁଛନ୍ତି ତ ଆପଣଙ୍କୁ ସେ
ଏଠାରୁ ଆପଣଙ୍କୁ ବାଦ କରାଯିବ, ଆପଣଙ୍କୁ କାଟି ଦିଆଯିବ। ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇକରି ଦେଖନ୍ତୁ। ଆପଣଙ୍କ ପାଖକୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ। ଆପଣମାନଙ୍କୁ କହି ରଖୁଛୁ କି ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ଆରୁ ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଦିଅନ୍ତୁ। ଆପଣଙ୍କୁ ମିଳିବ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଯଦି ମନ ଧ୍ୟାନ ଦେଇ ଦେଖୁଛନ୍ତି ତ ଆପଣମାନେ ଭିଡ଼ିଓକୁ 2 ଥର 3 ଥର ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନା କ'ଣ। ସୁଭଦ୍ରା ଯୋଜନା କ'ଣ ଆପଣମାନେ ଜାଣୁଥିବେ। ସୁଭଦ୍ରା ଯୋଜନା ଆସିଲା ପରେ ଆପଣମାନେ ତ ବହୁତ ମହିଳା ବହୁତ ଖୁସି ହେଇଯାଇଥିବେ କୁ ମିଳିବ ପଇସା। ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଲାଇକ୍ ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଯେଉଁମାନେ ବି ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ ଯଦି ଅଲ୍ ଘଣ୍ଟି ବଟନ୍ ସବସ୍କ୍ରାଇବ୍ କରି ରଖୁଛନ୍ତି ତ ଆପଣଙ୍କ ପାଖକୁ ଯେମିତି ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆପଣ ଯଦି ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କୁ ନମସ୍କାର, ମୁଁ ରଖୁଛି।